আমি ড্রেস দাসি আবার নথিরা অথিরা সুদামান কর নথিরা সুদামান করো অথিরা আমি বড় নথিরা আমি বলরাম দাসন করো কি ভক্ত কি বন্ধু মহান্তি ସେମାନେ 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 ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ନା ইংরেজি ଆମ ଭାଗବତ ଲେଖା ହେଇନି ଇଂରାଜୀରେ ମୋ ଭାଗବତ ଲେଖା ଲେଖା ହେଇନି କି ମହାଭାରତ ଗୀତା ଇଂରାଜୀରେ ମୋ ଭାଗବତ ଲେଖା ହେଇନି ନା ଲେଖା ହେଇନି ଗୀତା କି ଭାଗବତ ଏ ମାଟି ଓଡ଼ିଆ ଏ ଜାତି ଓଡ଼ିଆ ଇଂରାଜୀରେ ଆମ ଭାଗବତ ଲେଖା ହେଇନି ଇଂରାଜୀରେ ମୋ ଭାଗବତ ଲେଖା ହେଇନି ନା ଲେଖା ହେଇନି ମହାଭାରତ କି ଗୀତା ଲେଖା ହେଇନି ମହାଭାରତ କି ଗୀତା ଏ ମାଟି ଓଡ଼ିଆ ଏ ଜାତି ଓଡ଼ିଆ ଏ ମାଟି ଓଡ଼ିଆ ଏ ଜାତି ଓଡ଼ିଆ ଅତୀତ ଭବନ ଯାହାର ଟେକ ଅତୀତ ପାବନ ଯାହାର ଟେକ ଯାହାକୁ କହିଲେ ଏ ମୋହ ମାୟା ସଂସାରର ବୋଲେ ମଣିଷ ମୋହମାୟା ସଂସାର ମନୁଷ୍ୟ ହେଇଯାଏ ପରମ ସତ